ଅଲେଖ ବାବା ମଦ କୋଉନ ଠାରୁ ପିଇଲେଣି? ଅଲେଖ ବାବା ମଦ କୋଉନ ଠାରୁ ପିଇଲେଣି? ମଦ କୋଉନ ଠାରୁ ପିଇଲେଣି? ହଁ ଆଉ କଣ ଖାଇଲ? ଫଳ ରସ ଖାଇଲ ତମେ ଅଲେଖ ବାବା? ଫଳ ରସ ଖାଇଲି। ଓହୋ ଫଳ ରସ ଖାଇଲ ତମେ? ମୁଁ ମଦ ଖାଇଲି। ଏଇଗୁରା ଯୋଉ ଥୁଆ ହେଇଛି ଏଗୁରା କଣ ସବୁ? ଥୁଆ ହେଇଛି ମୁଁ କହିପାରିବିନି। ଆଉ ନା ଫଳ ରସ ଖାଇଲଣି? ଅଲେଖ ବାବା କେବେଠାରୁ ଫଳ ରସ ଖାଇଲେଣି? ମଦ ଦୋକାନରେ କେବେଠାରୁ ପୁଣି ଫଳ ରସ ବିକ୍ରି ହେଲାଣି? ବାବା ଟିକେ ଇଆଡେ ଅନ ବାବା। ବାବା ବାବା ଟିକେ ଇଆଡେ ଅନ। ଫଳ ରସ ପିଉଥିଲ ଟିକେ ଇଆଡେ ଅନ ବାବା।